1528 ମସିହା ଅଯୋଧ୍ୟାର ଏ ପବିତ୍ର ଭୂଇଁରେ ନିର୍ମାଣ କରାଗଲା ବିବାଦୀୟ ମସଜିଦ୍। ଇଏ ସେହି ସ୍ଥାନ ଯେଉଁଠି ତ୍ରେତୟା ଯୁଗରେ ହୋଇଥିଲା ରାମଚନ୍ଦ୍ରଙ୍କର ଜନ୍ମ। ଏଠି ଥିବା ମନ୍ଦିର ଭାଙ୍ଗି ମସଜିଦ୍ ନିର୍ମାଣ କରାଇଥିଲେ ମୋଗଲ ସମ୍ରାଟ ବାବର, ଫଳରେ ଏହାକୁ ବାବ୍ରି ମସଜିଦ୍ ନାମରେ ବି ଜଣାଯାଉଥିଲା। 1855 ଅଯୋଧ୍ୟାରେ ହେଲା ସାମ୍ପ୍ରଦାୟିକ ହିଂସା, ତାପରେ ମସଜିଦ୍ ସାମ୍ନାରେ ଏକ ବାହ୍ୟ ଘେରା ନିର୍ମାଣ କରାଗଲା। ଏହାଫଳରେ ହିନ୍ଦୁମାନେ ଆଉ ସେହି ସ୍ଥାନର ଭିତରକୁ ପ୍ରବେଶ କରିପାରିଲେ ନାହିଁ। ବାହାର ଘେରାରେ ଥିବା ଏକ ମଞ୍ଚରେ ହିନ୍ଦୁମାନଙ୍କୁ ଭୋଗ ଲଗାଇବାକୁ କୁହାଗଲା। 1856-57 ମସିହା ଏହି ସମୟରେ ହନୁମାନଗଢ଼ି ଓ ବାବ୍ରି ମସଜିଦ୍ ଆଖପାଖରେ ହେଲା ଆଉ ଏକ ସାମ୍ପ୍ରଦାୟିକ ହିଂସା। ଐତିହାସିକ ବୃତ୍ତାନ୍ତ ଅନୁସାରେ ଏ ସମୟ ପୂର୍ବରୁ ଏଠାରେ ଉଭୟ ମୁସଲମାନ ଓ ହିନ୍ଦୁ ପୂଜା ଓ ଉପାସନା କରୁଥିଲେ। ତେବେ ଏହାପରେ ମସଜିଦ୍ ବାହାରେ ଏକ ଇଟା କାନ୍ଥ ଉଠାଇ ଦିଆଗଲା। 1869 ବ୍ରିଟିଶ ସରକାର ବିବାଦୀୟ ସ୍ଥାନକୁ ବାଡ଼ରେ ଘେରାଇଦେଲେ। ପରିସର ଭିତର ଅଂଶରେ ମୁସଲମାନଙ୍କୁ ଆଉ ବାହାର ଅଂଶରେ ହିନ୍ଦୁମାନଙ୍କୁ ପ୍ରାର୍ଥନା କରିବାକୁ ଅନୁମତି ଦେଲେ। 1885 ମହନ୍ତ ରଘୁବର ଦାସ ରାମ ଜନ୍ମସ୍ଥାନର ମହନ୍ତ ହେବାର ଦାବି କରିବା ସହ ଏକ ମାମଲା ରୁଜୁ କଲେ, ଯାହାକୁ 1885 ମାମଲା ଭାବେ ଜଣାଯାଏ। ସେ ବାହାର ପ୍ରାଙ୍ଗଣରେ ରାମଚୌତରାରେ ମନ୍ଦିର ନିର୍ମାଣ ପାଇଁ ଅନୁମତି ମାଗିଲେ। 1934 ଏହି ବର୍ଷ ଅଯୋଧ୍ୟାରେ ପୁଣି ଘଟିଲା ଏକ ସାମ୍ପ୍ରଦାୟିକ ଘଟଣା, ଯାହାଫଳରେ ମସଜିଦ୍ କ୍ଷତିଗ୍ରସ୍ତ ହେଲା, କିନ୍ତୁ ପରେ ଏହାକୁ ମରାମତି କରିଦିଆଗଲା। ଦସ୍ତାବିଜରୁ ଜଣାଯାଏ ଯେ ବ୍ରିଟିଶ ପ୍ରଶାସନ ମସଜିଦ୍ର ମରାମତି ଓ ନବୀକରଣକୁ ମଞ୍ଜୁରୀ ଦେଲେ। ଏଥିସହ ଘଟଣା ସମୟରେ ମସଜିଦ୍ରେ ହୋଇଥିବା କ୍ଷୟକ୍ଷତି ପାଇଁ ହିନ୍ଦୁଙ୍କ ଉପରେ ଜରିମାନା ବି ଲଗାଇଦେଲେ। 1949 ମସଜିଦ୍ରେ ମିଳିଲା ରାମଲାଲାଙ୍କର ମୂର୍ତ୍ତି। ଏହାପରେ ଏଠାରେ ପୁଣି ଉତ୍ତେଜନା ସୃଷ୍ଟି ହେଲା। ସରକାର ଏ ସ୍ଥାନକୁ ବିବାଦୀୟ ସ୍ଥଳ ଘୋଷଣା କଲେ ଏବଂ ପ୍ରବେଶ ଦ୍ୱାରରେ ତାଲା ପକାଇଦେଲେ। 16 ଡିସେମ୍ବର 1949 କେ ନାୟର ଉତ୍ତରପ୍ରଦେଶର ଗୃହ ସଚିବ ଗୋବିନ୍ଦ ନାରାୟଣଙ୍କୁ ବାବ୍ରି ମସଜିଦ୍ ସ୍ଥଳରେ ଏକ ଐତିହାସିକ ମନ୍ଦିର ଥିବା ବାବଦରେ ସୂଚିତ କଲେ। ପରେ ନାୟର ଭାରତୀୟ ଜନସଂଘର ପ୍ରାର୍ଥୀ ଭାବେ ଲୋକସଭା ସାଂସଦ ହୋଇଥିଲେ। 1984 କେତେକ ହିନ୍ଦୁ ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱରେ ଭଗବାନ ରାମଙ୍କ ଜନ୍ମସ୍ଥଳକୁ ମୁକ୍ତ କରିବା ଏବଂ ସେଠାରେ ରାମ ମନ୍ଦିର ନିର୍ମାଣ କରିବାକୁ ଏକ ସମିତି ଗଠନ କଲେ। ପରେ ଏହି ଅଭିଯାନର ନେତୃତ୍ୱ ନେଲେ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ। ଆଡଭାନୀଙ୍କ ନେତୃତ୍ୱରେ ପ୍ରଥମ ରଥଯାତ୍ରା 1984 ବିହାର ସୀତାମଢ଼ିରୁ ଆରମ୍ଭ ହେଲା ଏବଂ ଅକ୍ଟୋବରରେ ଅଯୋଧ୍ୟାରେ ପହଞ୍ଚିଲା। 1986 ଜିଲ୍ଲା ମାଜିଷ୍ଟ୍ରେଟ୍ ହିନ୍ଦୁଙ୍କୁ ପ୍ରାର୍ଥନା କରିବାକୁ ବିବାଦୀୟ ମସଜିଦ୍ରୁ ତାଲା ଖୋଲିବାକୁ ନିର୍ଦ୍ଦେଶ ଦେଲେ। ମୁସଲମାନ ଏହାର ବିରୋଧରେ ବାବ୍ରି ମସଜିଦ୍ ସଂଘର୍ଷ ସମିତିର ଗଠନ କଲେ। 1899 ବିଶ୍ୱ ହିନ୍ଦୁ ପରିଷଦ ରାମ ମନ୍ଦିର ନିର୍ମାଣ ପାଇଁ ଜୋରଦାର କଲା ଅଭିଯାନ ଓ ବିବାଦୀୟ ସ୍ଥଳ ନିକଟରେ ରାମ ମନ୍ଦିର ପାଇଁ ଶିଳାନ୍ୟାସ କଲା। 1990 ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ବାବ୍ରି ମସଜିଦ୍କୁ କ୍ଷତିଗ୍ରସ୍ତ କଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବାକୁ ଉଦ୍ୟମ କଲେ, କିନ୍ତୁ ପରବର୍ଷ ଆଲୋଚନା ବିଫଳ ହୋଇଗଲା। ଲାଲକୃଷ୍ଣ ଆଡଭାନୀ ଆନ୍ଦୋଳନ ପାଇଁ ସମର୍ଥନ ବଢ଼ାଇବା ଉଦ୍ଦେଶ୍ୟରେ ଗୁଜରାଟର ସୋମନାଥରୁ ଅଯୋଧ୍ୟା ଯାଏଁ ଆରମ୍ଭ କଲେ ଦ୍ୱିତୀୟ ରଥଯାତ୍ରା। ଏହି ସମୟରେ ସାମ୍ପ୍ରଦାୟିକ ହିଂସା ହେଲା। 1992 ବିଶ୍ୱ ହିନ୍ଦୁ ପରିଷଦ, ଶିବସେନା ଓ ବିଜେପିର କର୍ମକର୍ତ୍ତାମାନେ ଡିସେମ୍ବର 6 ତାରିଖରେ ବାବ୍ରି ମସଜିଦ୍କୁ ଧ୍ୱଂସ କରିଦେଲେ। ଏହାପରେ ସାରା ଦେଶରେ ସୃଷ୍ଟି ହେଲା ସାମ୍ପ୍ରଦାୟିକ ହିଂସା। 1993 ନରସିଂହ ରାଓ ସରକାର ପ୍ରାୟ 68 ଏକର ଜମି ଅଧିଗ୍ରହଣ କରିବାକୁ ଏକ ଅଧ୍ୟାଦେଶ ଜାରି କଲେ। ପରେ ଏହାକୁ ଏକ ଆଇନ ଭାବେ ପାରିତ କରାଗଲା। 2002 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ମାର୍ଚ୍ଚ 15 ତାରିଖରୁ ରାମ ମନ୍ଦିର ନିର୍ମାଣ କାମ ଆରମ୍ଭ କରିବାକୁ ଘୋଷଣା କରିଦେଲା ବିଶ୍ୱ ହିନ୍ଦୁ ପରିଷଦ। 2002 ମାର୍ଚ୍ଚ 13 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟ ନିଜ ରାୟରେ କହିଲେ, ଅଯୋଧ୍ୟାରେ ଯଥାସ୍ଥିତି କାଏମ ରହିବ ଏବଂ ସରକାରଙ୍କ ଦ୍ୱାରା ଅଧିକୃତ ହୋଇଥିବା ଜମିରେ କାହାରିକୁ ଶିଳାନ୍ୟାସ ପାଇଁ ଅନୁମତି ମିଳିବ ନାହିଁ। କେନ୍ଦ୍ର ସରକାର କହିଲେ ଅଦାଲତଙ୍କ ରାୟକୁ ପାଳନ କରାଯିବ। 2003 ଏପ୍ରିଲରେ ଆହ୍ଲାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ବିଭାଗ ବିବାଦୀୟ ସ୍ଥାନର ଖୋଦେଇ ଆରମ୍ଭ କଲା। ଜୁନ୍ ମାସ ଯାଏଁ ଖୋଳା ଚାଲିବା ପରେ ସାମ୍ନାକୁ ଆସିଥିବା ରିପୋର୍ଟରେ କୁହାଗଲା, ସେଠାରୁ ମନ୍ଦିର ସହ ମିଶୁଥିବା କିଛି ଅବଶେଷ ମିଳିଛି। 2003 ମେ ସିବିଆଇ 1992 ଅଯୋଧ୍ୟାରେ ବାବ୍ରି ମସଜିଦ୍ ଧ୍ୱଂସ ମାମଲାରେ ତତ୍କାଳୀନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କ ସମେତ 8 ଜଣଙ୍କ ବିରୋଧରେ ଅଦାଲତରେ ଚାର୍ଜସିଟ୍ ଦାଖଲ କଲା। ଏପ୍ରିଲ 2004 ଆଡଭାନୀ ଅଯୋଧ୍ୟାରେ ଅସ୍ଥାୟୀ ରାମ ମନ୍ଦିରରେ ପୂଜା କଲେ, କହିଲେ ମନ୍ଦିରର ନିର୍ମାଣ ନିଶ୍ଚିତ କରାଯିବ। 28 ଜୁଲାଇ 2005 ଲାଲକୃଷ୍ଣ ଆଡଭାନୀ ବାବ୍ରି ମସଜିଦ୍ ଧ୍ୱଂସ ମାମଲାରେ ରାୟବରେଲିର ଏକ ଅଦାଲତରେ ହାଜର ହେଲେ। ଅଦାଲତରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହେଲା। 30 ସେପ୍ଟେମ୍ବର 2010 ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ଅଯୋଧ୍ୟାର ବିବାଦୀୟ ଜମିକୁ 3 ଭାଗରେ ବାଣ୍ଟିଦେଲେ। ଶୂନ୍ୟବାକ ବୋର୍ଡ ନିର୍ମୋହି ଆଖଡ଼ା ଓ ରାମଲାଲା ବିରାଜମାନଙ୍କୁ ମୁସଲମାନ ଓ ହିନ୍ଦୁବାଦୀଙ୍କ ମଧ୍ୟରେ 2:1 ହାରରେ ଜମି ବାଣ୍ଟି ଦିଆଗଲା।
21 मार्च 2017 पूर्वतन सुप्रीमकोर्ट विचारपति जस्टिस जेएस खेहर सब पक्षों मध्य अदालत बाहर बुझामणा कर समाधान रास्ता बाहर करने को परामर्श दे 2019 मसीह सुप्रीमकोर्टे आसला मामलार चूड़ांत राय संपूर्ण बिवादीय स्थान को रामलाला देवाक निर्देश देले सुप्रीमकोर्ट एथसह सुन्नीवाक बोर्ड को मस्जिद निर्माण दिगला 5 एकर जमी 2020 अगस्ट 5 तारीख में राम मंदिर भित्तिप्रस्तर स्थापन करागला आउ 22 जनवरी 2024 अयोध्या प्रतिष्ठा होउछि नुआ राम मंदिर। ब्यूरो रिपोर्ट अर्गस न्यूज। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।